ଆସନ୍ତୁ ଆମ୍ଭେମାନେ ପ୍ରଭୁଙ୍କର ପ୍ରିୟ ଦାସ ଦାଉଦଙ୍କ ଦ୍ୱାରା ରଚିତ ଗୀତ ସଂହିତା 27 ଅଧ୍ୟାୟ ମଧ୍ୟରୁ ଯେଉଁ ପ୍ରାର୍ଥନା ଏବଂ ପ୍ରଚାର ଭିତ୍ତିକ ଗୀତ ରହିଛି, ତହିଁ ମଧ୍ୟରୁ କେତେଗୋଟି ପଦଟିକୁ ପାଠ କରିବା। ଗୀତ ସଂହିତା 27 ଅଧ୍ୟାୟ 1 ପଦ। ସଦାପ୍ରଭୁ ମୋହର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋ ଜୀବନର ବଳ, ମୁଁ କାହାଠାରୁ ଭୀତ ହେବି? ଗୀତ ସଂହିତା 27 ଅଧ୍ୟାୟ 4 ପଦ। ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ଗୀତ ସଂହିତା 27 ଅଧ୍ୟାୟ 11 ପଦ। ହେ ସଦାପ୍ରଭୁ, ମୋହର ଶତ୍ରୁଗଣ ସକାଶୁ ମୋତେ ତୁମ୍ଭ ମାର୍ଗ ଶିଖାଅ ଓ ସରଳ ପଥରେ ମୋତେ କଢ଼ାଇ ନିଅ। ଗୀତ ସଂହିତା 27 ଅଧ୍ୟାୟ 14 ପଦ। ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ ଓ ତୁମ୍ଭର ଅନ୍ତଃକରଣ ସାହସିକ ହେଉ। ହଁ, ତୁମ୍ଭେ ସଦାପ୍ରଭୁଙ୍କର ଅନୁସରଣ କର। ଆମେନ୍।